ଜୟ ଜଗନ୍ନାଥ। 1/4 ବିଜୟଲକ୍ଷ୍ମୀ ଫ୍ୟାମିଲିକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କର। ପ୍ଲିଜ୍ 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 ଜମା ବି ଭୁଲିବେନି। ଆଉ କାଲି ଆକ୍ଚୁଆଲି ମୁଁ ତୋଷାଲି ଯାଇଥିଲି ବୁଲିବା ପାଇଁ, ତ ଆସିଲା ବେଳକୁ ଲେଟ୍ ହେଇଗଲା, ତ ସେଥିପାଇଁ ଭିଡ଼ିଓ ମୁଁ କିଛି ବି କରିପାରିନି। ଆଉ ମୁଁ କିଛି ବି ଆଣିନି, ଖାଲି ଯାହା ଖାଇକି ଆସିଛି। ମାନେ ବହୁତ ରେଟ୍ ତୋଷାଲିରେ, ଏତେ ରେଟ୍ ଯେ ମାନେ କହିହେବନି। କାହିଁକିନା କାଲି ମାନେ ଏମିତି ରଥ 3 ବିକା ହେଉଥିଲା, ମୋତେ ବହୁତ ସୁନ୍ଦର ଲାଗିଲା ରଥଟା। ମୁଁ ଭିଡ଼ିଓରେ ବି ଆପଣଙ୍କୁ ଦେଇଦେବି, ସେଥିରେ ଦେଖିବେ। ସେଇଟା ବୁଝିଲି ବୁଝିଲି କହିଲା 22,500, ବହୁତ ସୁନ୍ଦର ଲାଗୁଥିଲା। ଆଉ କିଛି ବି ଆଣିପାରିଲିନି। ଗୋଟିଏ ଜିନିଷ ମୁଁ ଆଣିଛି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟାକୁ ହିଁ ଆଣିଲି, ପୋଷାକ ଯାଇଥିଲି, ବହୁତ ବଢ଼ିଆ ହେଇଛି ଦେଖନ୍ତୁ। ଆଉ ଦେଖନ୍ତୁ ଆପଣ ପାଣି ବି ଧୋଇପାରିବେ। ଆପଣ ଚାଲନ୍ତୁ, ମୁଁ ଭିଡ଼ିଓଟା ମିଳିଥିଲା ଆପଣମାନଙ୍କୁ ଦେଇଦେଇଛି, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ବହୁତ ବଢ଼ିଆ ବି ହେଇଥିଲା, ଏଇଥିରେ ଦେଖିନେବେ। ଏବେ ଆସିକି ତୋଷାଲିରେ ପହଞ୍ଚିଗଲୁ, ଚାଲନ୍ତୁ ବୁଲି ଧରିବୁ। ସରି ଠିଆ ହେଉନ ତମେ। ଦିଲ୍ଲୀ ତୁ ଯେ ପଛରେ ଚିଡ଼ିଆ ମୋ ଫଟୋ କରି ତମେ ଦୁଇ ଜଣ
ବଢିଆ ହେଇଛି ଏଇଟା ନା ମତେ ଏଥିରୁ ଗୋଟେ ଦିଅ कहाँ करे कहाँ रख ବହୁତ ବଢିଆ ହେଇଛି ସବୁ ଏସବୁ ତୋଷାଲିରେ ସବୁ ଯାହା ବି ସବୁ ହାତ ତିଆରି ଜିନିଷ ବହୁତ ସାରା ଲୋକ ଅଛନ୍ତି ଏଠି ଛୁଆଙ୍କର ବି ଦୋଳି ପଡ଼ିଛି ଡୁଡ଼ୁନା ଏବେ ଗଚା କଲା ଡୁଡ଼ୁନା ବୁଲୁନୁ ଦିଲି ଦେଇ ତ ଛୋଟ ଛୁଆଟେ ଚାଲିଲୁ ଭଲ ଲାଗିଲା ବୁଲିଲୁ ଭଲ ଲାଗିଲା ତୋ ଶାଳି କହୁନୁ ସବୁ ଲୁଗାପଟା କାହାକୁ
ତୁ ଚାଲ ବୁଲିକି ଆସେ ଏପଟେ ଖାଲି ଡ୍ରେସ୍ ଡ୍ରେସ୍ ଦେଖନ୍ତୁ ବହୁତ ବଢ଼ିଆ ହେଇଛି ଶାଢ଼ୀ ନା ଚାନ୍ଦୁଆ ବୁଣୁଛନ୍ତି ସମସ୍ତେ ବସିକି ଚାନ୍ଦୁଆ ବୁଣୁଛନ୍ତି ସବୁ ଲୁଗା ଏପଟେ ଆଉ କାଇଁ ଯିବା ଯେ କେତେ ବଢ଼ିଆ ହେଇଛି ତୁ କାଇଁ ହସ୍ତଶିଳ୍ପୀ କାଇଁ ଚୋର ହେଇଛି ବଢ଼ିଆ ସବୁ ଜିନିଷ ପଡ଼ିଛି ରହ ଭଲ କହିବୁ ମୁଁ କହିବି ମୁଁ ନା ସେ ଦେଖିଲି କଥା ମୁଁ ସେ ଦେଖିଲି ଭଲ କହିବୁ ମୁଁ ଜାଣିଲି ତତେ କୋଉଠୁ ଯେ ଆପଣଙ୍କର ହୋଇଥାଏ କଲ୍ଚର ଲୁକ୍ କରିକି ନେଇଯାଆନ୍ତୁ ରହୁନଥିଲି କଣ କିଣିବୁ ସେଠି ଇଏଟି କିଣିବୁ Thank you.
ବହୁତ ବେହତର ତିଆରି ହେଇଛି। ଆମେ ଫଟୋ ଦେଇକି ଯାଇଥିଲୁ ସେ କେମିତି କରୁଛନ୍ତି ଚାଲ ଯାଉଛୁ ଟିକେ ଖାଇ ଦେଇକି ଆସୁ ଆସିଲା ବନେଇଲେ ଏଡ଼େ ଗୋଟେ ଗାଡ଼ିରେ ଚକ ଥିଲା ଏମିତି ଖାଲି ପ୍ରତଳ ହେଇକି ବୁଲିବ ଭୂତରେ ଯୋଉ ଖାଇବା ଏସବୁ ପଡ଼ିଥିଲା ସବୁ ପଡ଼ିବ ଆମେ ଦେଇଥିଲୁ ସେଇଟା ଫଟୋ କରିବା ପାଇଁ ସେ ଯେହେତୁ ଦୁଇ ଜଣଙ୍କର ହବ ତ ଟିକେ ଲେଟ୍ ହବ ଆଉ ସେଥିପାଇଁ ସେ ଭାଇ କହିଲେ କାଲି ଆସିକି ନେଇଯିବୁ ଆଉ ଆମେ ଏବେ ଚାହୁଁଛୁ ଘରକୁ। ଆମେ ଏବେ ଘରକୁ ଚାଲିଲୁ ପ୍ରବଳ ଲୋକ ମତେ କହିବ ଗୁପ୍ତୁଟା ବଢ଼ିଆ ଲାଗିଲା ଅଣ୍ଡା କାହିଁ ଚାଟା କି ଖାଇବ ହାତଟା କହ ତିତିଲି ତ ସବୁ ଖାଇବ ନାଇଁ ତାହେଲେ ମୋ ପାଇଁ କରନି ତମେ ଯାହାରି ମୋ ଦେହଟା ଭଲ ବନ୍ଦ କରିସାରିଲି ନା କଣ ବନ୍ଦ କରିସାରିଲି।